ହେବା ବେଳେ ଗୋଟିଏ କଥା, ମେୟର ହେବା ପରେ ଆଉ ଗୋଟିଏ କଥା। ପଦରେ ପଡ଼ିଲା କଟକ ମେୟର ସୁବାସ ସିଂଙ୍କ ଦୋହରା ନୀତି। ଦିନେ ଥଇଥାନ ଦାବି କରି ପୋଲିସ ମାଡ଼ରେ ଲହୁଲୁହାଣ ହୋଇଥିଲେ, ଆଉ ଆଜି ଦଳ ଛାଡ଼ି ମେୟର ହେବା ପରେ ବସ୍ତି ବାସିନ୍ଦାଙ୍କୁ ପୋଲିସ ଲଗାଇ ମାଡ଼ ମରାଇଥିବାର ସଂକୀର୍ଣ୍ଣ ଅଭିଯୋଗ ଆସିଛି ମେୟର ସୁବାସ ସିଂଙ୍କ ନାଁରେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବୁଲଡୋଜର ଆଗରେ ଶୋଇଛନ୍ତି ମହିଳାମାନେ, ଗୋଡ଼ ଧରି ନେହୁରା ବି ହେଉଛନ୍ତି। ତାଙ୍କ କଷ୍ଟ ଅର୍ଜିତ ଧନରେ ତିଆରି ହୋଇଥିବା ତାଙ୍କ ସ୍ୱପ୍ନର ଅଟ୍ଟାଳିକାକୁ ନ ଭାଙ୍ଗିବାକୁ ହେଲେ ଶୁଣିଲାନି ପ୍ରଶାସନ। ସେମାନଙ୍କ ଆଖି ସାମ୍ନାରେ ବୁଲଡୋଜର ମାଡ଼ରେ ମାଟିରେ ମିଶିଲା ଗୋଟିଏ ପରେ ଗୋଟିଏ ଘର। ନିମିଷଙ୍କ ମଧ୍ୟରେ ସବୁ ମାଟିରେ ମିଶିଗଲା। 30 ବର୍ଷ ଧରି 70 ରୁ ଉର୍ଦ୍ଧ ପରିବାର ଏଠିକାର ବାସିନ୍ଦା ହୋଇ ରହିଆସୁଛନ୍ତି। ନିର୍ବାଚନ ହେଲେ ଏମାନେ ଭୋଟ ମଧ୍ୟ ଦେଇଥାନ୍ତି। ବସ୍ତି ଉନ୍ନୟନ ଯୋଜନାରେ ଏମାନେ ପାଇଛନ୍ତି ପକ୍କା ରାସ୍ତା, ଅମୃତ ଯୋଜନାରେ ପାଇଛନ୍ତି ପିଇବା ପାଣି, ଜାଇକା କରିଛି ସୋରେଜ ଯୋଜନା, ଖାଦ୍ୟ ସୁରକ୍ଷାରେ ପାଇଛନ୍ତି ରାସନ କାର୍ଡ, ବିଜୁ କୁଟୀର ଜ୍ୟୋତିରେ 24 ଘଣ୍ଟିଆ ବିଦ୍ୟୁତ ସେବା। ଏତେ ସବୁ ଯୋଜନାରେ ସାମିଲ କରିସାରିବା ପରେ ଏମାନଙ୍କର ଏଠି ନିଜ ଜାଗା ନାହିଁ, ତେବେ ଭୁଲ କାହାର? ଯଦି ଏମାନଙ୍କର ଏଠି କିଛି ନାହିଁ, ତେବେ ଏତେ ସବୁ ଯୋଜନାରେ ସାମିଲ ହେଲେ କିପରି? ପ୍ରଥମରୁ ଜାଗା ଖାଲି କରିବା କଥା କାହିଁକି ଚିନ୍ତା କଲା ନାହିଁ ସିଏ? ଭୋଟ ବ୍ୟାଙ୍କ ରାଜନୀତିରେ ସର୍ବଦା ବଳି ପଡ଼ନ୍ତି ଏହି ନିରୀହ ବସ୍ତି ବାସିନ୍ଦା। ଭୋଟ ବେଳେ ବିଭିନ୍ନ ଯୋଜନାର ଲୋଭ ଦେଖାଇ ନିର୍ବାଚନ ପରେ ପ୍ରତାରଣା ଏମାନଙ୍କ ଭାଗ୍ୟ ରେଖା। ଥଇଥାନ ଏବଂ ଜାଗା ମିଶନରେ ପଟ୍ଟା ଦେବାର ଚିରାଚରିତ ମିଥ୍ୟା ପ୍ରତିଶ୍ରୁତି ଶୁଣି ଶୁଣି ଏମାନେ ହତବାକ। ଆଜ୍ଞା ମୁଁ ଭୋଟ ଦିଅ, ଆମେ ସବୁ କରିଦେବୁ, ହେଲେ ଭୋଟ ଦେଇସାରିଲା ପରେ ଏଠି ଧରା ଛୁଆ ନା ପାଖକୁ ଟିକେ ସାହାଯ୍ୟ ଦେବାକୁ ଅସହାୟ ଆସି ପାଖକୁ କିଛି ବୁଝୁନାହାନ୍ତି। ଆଜ୍ଞା ଟିକେ ଟିକେ ବେଶୀ ଦେଉନୁ, ହଁ କି ଖାଇକି ପିଇକି ବୁଝ, କିଛି ବୁଝୁନାହାନ୍ତି। ଆଜ୍ଞା ଆମେ କ'ଣ କରିବୁ? ଆକ୍ଚୁଆଲି ଅତି ଦୁଃଖର ବିଷୟ, ରାଜ୍ୟ ସରକାରଙ୍କର ଗୁଣ୍ଡାଗିରି ବୋଧ ହୁଏ ଭଲ ଲାଗୁନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ବସ୍ତିର ନିୟମ ଅଛି, ଆପଣଙ୍କର 264 ବସ୍ତି ଭିତରେ ଇଏ ଗୋଟେ ବସ୍ତି ଯାଉଛି। ବସ୍ତିର ଯେଉଁ ନିୟମ ଅଛି 15 ଦିନିଆ ନୋଟିସ୍ କରିବା, ନୋଟିସ୍ ନ କରି ହଠାତ୍ ଆସି ଗୋଟାଏ ଦିନ ଡିକ୍ଲେୟାର କରିବା କି ଆମେ ଭାଙ୍ଗିବୁ, ଆଉ ତା ପରଦିନ ସମୟ ନ ଦେଇ ଆସି ଭାଙ୍ଗିଦେବା ଅତି ଅତ୍ୟନ୍ତ ଦୁଃଖଦାୟକ। ମୁଁ ଏଇଟା ଏଇଟାକୁ ବହୁତ ନିନ୍ଦା କରୁଛି, ଆଉ ଦୁଃଖ ମଧ୍ୟ ଲାଗୁଛି ଲୋକମାନେ ଯେମିତି ହଇରାଣ ହେଉଛନ୍ତି। ଆଉ ଟିକେ ନଜର ପକାନ୍ତୁ ଏ ବସ୍ତିରେ ରହୁଥିବା ମହିଳାମାନଙ୍କ ଉପରେ। କାନ୍ଦ ବୋବାଳିରେ କମ୍ପୁଛି ବସ୍ତି, କାରଣ ଏମାନେ ଯିବେ କୁଆଡ଼େ, ରହିବେ କେଉଁଠି? କଥା ହେଉଛି ମାଳମାଳ ଯୋଜନାକୁ ଦେଖାଇ ବିଶ୍ୱରେ 1 ନମ୍ବର ହୋଇଥିବା ନବୀନ ସରକାରଙ୍କର ଜାଗା ମିଶନ ଫେଲ୍। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଦେଉଥିବା ମିଥ୍ୟା ପ୍ରତିଶ୍ରୁତିର ଗୁମର ଖୋଲିଛନ୍ତି ବସ୍ତି ବାସିନ୍ଦା। ଆଜି ପେଟାନାଳ ସମ୍ମୁଖ ବସ୍ତି ଉଚ୍ଛେଦ ବେଳେ ସରକାରଙ୍କୁ ଦୋଷାରୋପ କରିଥିଲେ ବସ୍ତି ବାସିନ୍ଦା। ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ବସ୍ତି ଉଚ୍ଛେଦ ପରେ ହୋଇନାହିଁ ଥଇଥାନ, କେବଳ ସର୍ଭେରେ ଅଟକି ଯାଉଛି ଜାଗା ମିଶନ। ସେଭଳି ସିଡି ଅଧୀନରେ ଏଠାରେ 16 ଏକର ଜମି ରହିଛି, 3 ଏକର ଜମିରେ ବସ୍ତି ବାସିନ୍ଦା ରହିଛନ୍ତି। ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ, ଉଚ୍ଛେଦ ପରେ ଜମିରେ ତିଆରି ହେବ ମାର୍କେଟ କମ୍ପ୍ଲେକ୍ସ। ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କୁ ସେହି ପାଖ ଅଞ୍ଚଳରେ ଥଇଥାନ କରାଯିବ ବୋଲି କହିଛନ୍ତି ସିଡିଏର ପ୍ରଶାସନିକ ଅଧିକାରୀ। 16 ଏକର ବର୍ତ୍ତମାନ ଯେଉଁ 2.5 ଏକର 3 ଏକର ଆମେ ଫାଙ୍କା କରୁଛୁ, ଏଇଟା ଆମର କମର୍ସିଆଲ ଜାଗାଟା, ଏଠି କମର୍ସିଆଲ ପ୍ରୋଜେକ୍ଟ ହେବାର ଅଛି। ଏହିସାର ବାକି ଯେଉଁ ଆପଣଙ୍କର ଲୋକମାନେ 10-12 ଏକର ଜାଗାରେ ଅଛି ସେଇଟା ସର୍ଭେ କରାଯିବ, ସେମାନେ ଯାହା ମାର୍କେଟ ପ୍ରାଇସ୍ ଅଛି ସେ ମାର୍କେଟ ପ୍ରାଇସ୍ ଦେଲା ପରେ ତାଙ୍କ ନାଁ ସେଟେଲ୍ କରିବା ଆମେ ଚେଷ୍ଟା କରିବୁ। ସେ ଭିତରେ ଆମେ ଆମର ଭାଇ ସାର୍ମାନଙ୍କୁ ଅବଗତ କରାଇଛୁ, ତାପରେ ଆମେ ସରକାରଙ୍କ ଠାରୁ ଅନୁମତି ନେବୁ, ତାପରେ ଯାଇକି ଏମାନଙ୍କ ନାଁରେ ସେଟେଲ୍ କରାଯିବ। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସରକାର ଜାଗା ମିଶନ ଆରମ୍ଭ କରିଥିଲେ, ମାତ୍ର ଜାଗା ଦେବା ତ ଦୂରର କଥା, ନିଜେ କରିଥିବା ଘରକୁ ମଧ୍ୟ ସରକାର ଭାଙ୍ଗି ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।